ତ ଭାବିଲି ଆମର ଭଦ୍ରକର ପ୍ରସିଦ୍ଧ କାଳୀ ପୂଜାର ଟିକେ ଆପଣଙ୍କୁ ଟିକେ ଦର୍ଶନ କରାଇଦିଏ ମାଆଙ୍କର। ତ 20 ତାରିଖ ଦିୱାଲି ଯାଇଥିଲା, ତ 21, 22, 23, ଆଜି 3 ଦିନ, ଆଜି ଥର୍ଡ଼ ଡେ କାଳୀ ପୂଜାର। ଆଉ ପ୍ରବଳ ଭିଡ଼। ଆପଣମାନେ ଯଦି ଯିଏ ଜାଣିଥିବେ, ଆମର ଓଡ଼ିଶାରେ ବି ଯେଉଁମାନେ ରହୁଛନ୍ତି, କ'ଣ ବାହାରେ ବି, ଭଦ୍ରକରେ ଆମର କାଳୀ ପୂଜା ବହୁତ ପ୍ରସିଦ୍ଧ। ବହୁତ ଜାଗାରୁ ଲୋକମାନେ ବୁଲିବାକୁ ଆସନ୍ତି, ମାନେ ଲକ୍ଷାଧିକ ଆକାରରେ ଲୋକ ଦେଖିବାକୁ ଆସନ୍ତି ମାଆଙ୍କର ମେଳା। ଆକ୍ଚୁଆଲି ମେଳା ବି ବହୁତ ବଡ଼ ଆକାରରେ ପଡ଼େ। ଚରମ୍ପା ଭଦ୍ରକର ଛୋଟିଆ ଜାଗାଟେ, କିନ୍ତୁ ଏତେ ମାନେ ଲୋକ ଆସନ୍ତି ଯେ ମାନେ ପାଦ ରଖିବା ପାଇଁ ବି ଜାଗା ହୁଏନି। ଆଉ ମୁଁ ଯେଉଁଠି ରହୁଛି, ମୋ ପାଖରେ ଏଇଟା ମାନେ ଆମର ସବୁଠାରୁ ବେଷ୍ଟ ଯଦି କହିବି, ଭଦ୍ରକର ମେଢ଼ ଯେଉଁଠି ହେଇଛି, ଏଇଟା ବେଷ୍ଟ, ଯେଉଁଟାକି ମୋ ଘର ପାଖରେ ହେଇଛି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଆଉ ସତ କହିବି ତ ଆଜି ଫାର୍ଷ୍ଟ ଡେ ମୁଁ ବାହାରକୁ ବାହାରିଛି, ମତଲବ ଠାକୁର ଦେଖିବା ପାଇଁ। ଆଉ ଟିକେ କେଉଁଠି ନା କେଉଁଠି ମନ ତ ଦୁଃଖ ରହୁଛି। ମୋ ବୋଉଙ୍କୁ ତ ବହୁତ ମାନେ କହି ବି ପାରୁନି, ମିସ୍ କରୁଛି। ଯେଉଁମାନେ ବି ରେଗୁଲାର ମୋ ଭିଡ଼ିଓ ଦେଖନ୍ତି, ସେମାନେ ନୋଟିସ୍ କରିଥିବେ, 4-5 ଡେଜ୍ ହେଲା ମୁଁ କୌଣସି ପ୍ରକାର ଭିଡ଼ିଓ ଦେଇନଥିଲି। କାଲି ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି ଗୋଲୁର। ତ ଆଜି ଯେହେତୁ ଟିକେ ବାହାରିଲି, ମୁଁ କହିଲି ନା, ଯଦି ବି ମୁଁ ନ ବାହାରୁଛି, ମୋ ବୋଉ କେଉଁଠି ନା କେଉଁଠି ମୋତେ ଦେଖୁଥିବେ ଆଉ ସିଏ ବି ମନ ଦୁଃଖ କରିବେ ଯେ ମୋ ଛୁଆଟା କାହିଁକି, ଯେଉଁଠି ଏତେ ଖୁସି ସମସ୍ତେ ହେଉଛନ୍ତି, କାହିଁକି ସେ ମନ ଦୁଃଖ କରିକି ଘରେ ଅଛି। ମାନେ ଖାସ୍ ଖାଲି ତାରି ପାଇଁ ଆଜି ମୁଁ ବାହାରକୁ ବାହାରିଛି। ସେ ନାହିଁ ସତ, କିନ୍ତୁ କେଉଁଠି ନା କେଉଁଠି ମୁଁ ସେ ସବୁବେଳେ ଦେଖୁଛି। ଆଉ ମେଳା ବୁଲିବା ଭିତରେ ମୋତେ ବହୁତ ଦୁଃଖ ବି ଲାଗୁଥାଏ, କିନ୍ତୁ କେଉଁଠି ନା କେଉଁଠି ମୋତେ ଆଜି ଲାଗୁଛି ମୋ ସହିତ ହିଁ ସେ ଦେଖୁଛନ୍ତି, ଠାକୁର ବୁଲୁଛନ୍ତି। ତ ଆଜି ମୁଁ ଦୁଇଟି ଜାଗା ଯାଇଥିଲି। ଗୋଟେ ଜାଗାରେ ରେକର୍ଡ଼ିଂ କରିପାରିଲି, ଯେଉଁଟାକି ମୋ ଘର ପାଖରେ। ଆଉ ଗୋଟେ ଜାଗାରେ ମାନେ କରିପାରିଲିନି, ଏତେ ଭିଡ଼ ସେଠି, ମାନେ ପୁରା ଅବସ୍ଥା ଖରାପ। ତ ଦୁଇଟା ଜାଗା ମୁଁ ଆଜି ଯାଇଛି, ବେଶୀ ଆଉ ଯାଇପାରିନି। ଯଦି ଆଉ କେଉଁଠି ଯଦି ସମ୍ଭବ ହେଲା କ୍ୟାମେରା ଧରିକି ଭିଡ଼ିଓ କରିବା ପାଇଁ, ସିଓର ମୁଁ କରିବି। କିନ୍ତୁ ମୋତେ କାହିଁ ଲାଗୁନି, ଏକରେ ଟିକେ ମୁଁ କ୍ୟାମେରା ଧରିକି ଟିକେ ଭିଡ଼ ଭିତରେ ଭିଡ଼ିଓ କରିବା ପାଇଁ ମୋତେ ଟିକେ ତ ବହୁତ କଷ୍ଟ ଲାଗେ। ଆଉ ତାପରେ ଦେଖାଯାଉ। ତାପରେ ଲୋକାଲରେ ମୋତେ ସବୁ ଚିହ୍ନିଛନ୍ତି, ଜାଣିଛନ୍ତି, ତ ଟିକେ ଖରାପ ବି ଲାଗୁଛି, କେମିତି କ'ଣ ଭିଡ଼ିଓ ବନେଇବି, କ'ଣ କରିବି। ତ ଆଜି ଯେଉଁ ଆମ ମୋ ମାନେ ବାପ ଘର ପାଖରେ ଯେଉଁ ପଡ଼ିଆ ଅଛି, ମେଳା ପଡ଼ିଆ, ସେଠି ଏତେ ସୁନ୍ଦର ସବୁ ବହୁତ ସାରା ସବୁ ପଡ଼ିଛି ମେଳାରେ। ତାକୁ ବି ଦିନେ ଭାବୁଛି ଦେଖେଇବି ନିଶ୍ଚୟ। ଯେହେତୁ ମୁଁ ଭଦ୍ରକରେ ଝିଅ, ତ ଯେଉଁଠି ବି ଦେଖିବେ, ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଭଦ୍ରକରେ କାଳୀ ପୂଜା ବିଷୟରେ ପୁରା ବହୁତ ସାରା ଚର୍ଚ୍ଚା ଅଛି। ଆକ୍ଚୁଆଲି କହିବାକୁ ଗଲେ ମାନେ କାଳୀ ପୂଜା ତ ସବୁ ଜାଗାରେ ହେଉଛି। କାଳୀ ପୂଜା କ'ଣ, ମାଆଙ୍କ ଦୁର୍ଗା ପୂଜା କ'ଣ, ସବୁଆଡ଼େ ହେଉଛି। ଆମର ମାନେ ଯେଉଁଠି ଦେଖିବେ, ଯଦି କେଉଁଠି ଭୁବନେଶ୍ୱର ହଉ, କଟକ ହଉ, ବାଲେଶ୍ୱର ହଉ, ସେଇଠି ଆପଣ ଦେଖିବେ 70, 80, 150 ମେଢ଼। ଆମର ଏଠି ମାତ୍ର ଯଦି କହିବି, ନଅଟା ମେଢ଼ ହେଇଛନ୍ତି, କିନ୍ତୁ ଏତେ ମାନେ ଲୋକଙ୍କ ମାନେ ଭଲ ପାଆନ୍ତି ଭଦ୍ରକର କାଳୀ ପୂଜାକୁ। ତ ଆପଣମାନଙ୍କୁ ଏଇଠି ଯେଉଁ ମୁଁ ମେଢ଼ ଦେଖେଇଲି, କେମିତି ଲାଗିଲା, ସିଓର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ୟୁନିକ୍ ଲାଗିଲା କି ନାହିଁ କହିବେ, କାରଣ ବହୁତ ସୁନ୍ଦର ସୁନ୍ଦର, ବହୁତ ବଡ଼ ବଡ଼ ଜାଗାରେ ସବୁ ହେଉଛି। ଆଉ କିନ୍ତୁ ଭଦ୍ରକର କାଳୀ ପୂଜା ପୁରା ସମ୍ପୂର୍ଣ୍ଣ ନିଆରା।